ମୁଁ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ସଭାପତି। ତେଣୁ ଆମର ମୁଖ୍ୟ ଦାବି ହେଉଛି, ଯେହେତୁ ଆମେ ଦୀର୍ଘ 20-25 ବର୍ଷ ସରକାରୀ ଅନୁଷ୍ଠାନରେ ସରକାରୀ ପିଲାଙ୍କ ପାଇଁ ଆମେ ସେବା କରୁଛୁ, କିନ୍ତୁ ସରକାର ଆମ ପାଇଁ କିଛି ସେବା କରୁନାହିଁ। ସେହି ଦିନ ମଜୁରିଆ ହିସାବରେ ଆମେ ଖଟି ଚାଲିଛୁ, 24 ଘଣ୍ଟା ଖଟଣି, 8 ଘଣ୍ଟାର ପଇସା ଦେଉଛି, 24 ଘଣ୍ଟା ଖଟଣି କରୁଛୁ। ପର୍ସନାଲ କାମ, ଅଫିସିଆଲ କାମ ସହ DW'ଙ୍କ ପର୍ସନାଲ କାମ ସବୁ ଏଣ୍ଟା ସବୁ କାମ କରୁଛୁ। ଆମକୁ ଆମେ ନ ରହିଲେ ଅନୁଷ୍ଠାନରେ କୌଣସି କାମ ବି ହେଉନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ଏତିକି ଦାବି କରୁଛୁ, ଆମକୁ 6 ବର୍ଷରୁ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆଉ ଅତୀତରେ ଏବେ ଫୁଲବାଣୀ କେସ୍ରେ ଆମ ଭାଇ ଭଉଣୀମାନଙ୍କୁ ନିର୍ଦ୍ଦୋଷରେ ଛଟେଇ କରାଯାଇଛି, ତାହା ଯେମିତି ନ ହେଉ। କାରଣ ଦୀର୍ଘ 20-25 ବର୍ଷ ଖଟିଲା ପରେ ଯଦି ତାଙ୍କୁ ବାହାର କରାଯାଉଛି, ତାହେଲେ ଆମର କି ସ୍ୱାଧୀନତା ଅଧିକାର ଅଛି? ତେଣୁ ମୋର ଏତିକି ହେଉଛି ମୁଖ୍ୟ ଦାବି। ମୋ ନାଁ ଅଞ୍ଜୁଲତା ନାୟକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ମୁଁ ସଭାନେତ୍ରୀ। ଆଜି ଆମ ରଷିଆ ସଂଘ ରାଜରାସ୍ତାକୁ ଆସିବା ପାଇଁ ଆମର ସରକାର ବାଧ୍ୟ କରିଛନ୍ତି, ଯେଉଁଥିପାଇଁ ଆଜି ଆମେ ଦୀର୍ଘ 25 ବର୍ଷ ଧରି ଶୋଷଣ ହୋଇ ଆସିଅଛୁ। 24 ଘଣ୍ଟା ଆମେ ଦିନ ରାତି ଦିନ ମଜୁରିଆ ହିସାବରେ ଆମେ ହଷ୍ଟେଲରେ କାମ କରୁଛୁ। ସରକାର ଆମର ଆଦିବାସୀ ହରିଜନ ଲୋକମାନଙ୍କୁ ସବୁବେଳେ ଶୋଷଣରେ ହିଁ ରଖିଛନ୍ତି, ଆମ କଥା କାହିଁକି ବୁଝୁନାହାନ୍ତି? ଯେମିତି ଆଦିବାସୀ ହରିଜନ ପିଲାମାନଙ୍କ କଥା ସବୁବେଳେ ବୁଝୁଛନ୍ତି, ତାଙ୍କ ସେ ଛୁଆ ପିଲାମାନଙ୍କ ପାଇଁ ସରକାରଙ୍କର ଆଖିରୁ ଲୁହ ବହୁଛି, ସେମିତି ଆଜି ଆମେ ହରିଜନ ଆଦିବାସୀ ଲୋକ କାହିଁକି ସରକାର ଆମ ତାଙ୍କ ଆଖିରୁ ଆମ ପାଇଁ ଲୁହ ଝରୁ ନାହିଁ? 6 ବର୍ଷରେ ସ୍ଥାୟୀ ନିଯୁକ୍ତି ଆମର ଦାବି, ସରକାର ତୁମେ ମାନିନି। 6 ବର୍ଷରେ ସ୍ଥାୟୀ ନିଯୁକ୍ତି ଆମର ଦାବି, ସରକାର ତୁମେ ମାନିନି। ଆଦିବାସୀ ଶୋଷଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଶୋଷଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ମୋ ନାଁ ନିରଞ୍ଜନ ବେହେରା, ମୁଁ ରାଜ୍ୟ ରୋଷେଇଆ ତଥା ସେବାୟତ ସଂଘର ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରିଅଛି। ଆଜକୁ ଆମେ 20-25 ବର୍ଷ ହେଲା କାମ କରୁଛୁ, ସରକାର ଆମ କଥା କିଛି ଶୁଣୁନାହାନ୍ତି। ସରକାର ଦିନ ମଜୁରିଆ ଭାବରେ ଗତି ସମୀକ୍ଷାଠାରୁ ହୀନ ଆମକୁ ଦେଉଛନ୍ତି। ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ, ଯାହାର 6 ବର୍ଷରୁ ଅଧିକ ହୋଇଛି ତାକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଯାହାର 6 ବର୍ଷରୁ କମିଯାଇଛି ତାକୁ ସର୍ବନିମ୍ନ ମଜୁରୀ 18,000 ଟଙ୍କା ଦିଆଯାଉ। ଆଜି କନ୍ଧମାଳ କେସ୍, ଯେଉଁ ଭାଇ ଭଉଣୀମାନଙ୍କୁ ବହିଷ୍କାର କରାଯାଇଛି, ତାଙ୍କର ନିର୍ଦ୍ଦୋଷ, ସେମାନଙ୍କ ନିର୍ଦ୍ଦୋଷରେ ତାଙ୍କୁ ବହିଷ୍କାର କରାଯାଇଛି। ଆମେ ସଂଘ ଦାବି କରିବ ଯେ ପୁନର୍ବାର ସେ କେମିତି ସ୍ଥାୟୀ ନିଯୁକ୍ତି ହେବେ, ପୁନର୍ବାର ତାଙ୍କୁ ଚାକିରି ଦିଆଯାଉ। ଅଫିସରମାନେ ତାଙ୍କ ନିଜ ଘରେ ପର୍ସନାଲ କାମ ଖଟାଉଛନ୍ତି, ଆମେ ଯେଉଁଥିପାଇଁ ଆସିଛୁ ଆମେ ସେଇଥିପାଇଁ କାମ କରିବା କଥା। ଆମକୁ 24 ଘଣ୍ଟା ରହିବାକୁ ପଡ଼ୁଛି, 6:00 ରୁ 10:00 ପର୍ଯ୍ୟନ୍ତ ଆମେ ସେଠି ସବୁବେଳେ ଉପସ୍ଥିତ ରହୁଛୁ। ରୋଷେଇ ସାରିକି ପିଲାମାନଙ୍କୁ କାହାକୁ ରୋଗ ଦେହ ପାଇଥିବ ମେଡ଼ିକାଲ ନେଉଛୁ, ମେଡ଼ିକାଲରୁ ଆସିଲେ ପୁଣି ରୋଷେଇ କରିବୁ, ବାଡ଼ି ବଗିଚା କାମ, ଅଫିସ କାମ, ଗେଟ୍ ଡ୍ୟୁଟି କାମ, ବିଭିନ୍ନ କାମରେ ଆମେ ନିୟୋଜିତ ହେଉଛୁ। ସରକାର ଆମକୁ ବାରମ୍ବାର କହିବା ସତ୍ତ୍ୱେ, ଲିଖିତ ଦେବା ସତ୍ତ୍ୱେ ଖାଲି ହଁ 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 କହିକି ପ୍ରତିଶ୍ରୁତି ନାହିଁ, ପ୍ରତିଶ୍ରୁତିରେ ରହିଯାଉଛି। କିନ୍ତୁ ଆଜିକି ଆମେ ସରକାର ଏତିକି କ'ଣ ଦେଖୁଛନ୍ତି? ଯଦି ଆମର ଦାବି ଖୁବ୍ ଶୀଘ୍ର ଦାବି ପୂରଣ ନ ହେବ, ରାଜରାସ୍ତାକୁ ଯେତକ ଅଛି ଟୋଟାଲ ଆମେ ଆଦିବାସୀ ସ୍କୁଲ ହଷ୍ଟେଲ ଠପ୍ କରିଦେବୁ, ରୋଷେଇ ବନ୍ଦ କରିଦେବୁ, ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ସରକାରକୁ ଚେତାବନୀ ଦେଉଛୁ। ଆଗାମୀ ଇଲେକ୍ସନରେ CCA ଭାଇ ଭଉଣୀମାନେ କ'ଣ
ତାଙ୍କ ସରକାରଙ୍କୁ ଆମେ ଦେଖାଇଦେବୁ ଯେ ଆମେ ଆମକୁ ଯେଉଁ ହୀନ ଚକ୍ଷୁରେ ଦେଖୁଛନ୍ତି ଆମେମାନେ କ'ଣ, ତାହା ଇଲେକ୍ସନ୍ ପୂର୍ବରୁ ଆମେ ସରକାରଙ୍କୁ ଚେତାଇଦେବୁ।